ପାଞ୍ଚଟାରୁ ସନ୍ଧ୍ୟା 5ଟାରୁ ରାତି 10:30 ପର୍ଯ୍ୟନ୍ତ କେହି ନାହାନ୍ତି, କେବଳ ହ୍ୟୁମାନ ମୋ ବହୁତ କିଛି କହେ, କାନ୍ଦିଲା। ହ୍ୟୁମାନ କାନ୍ଦିଲେ ବହୁତ ମୋ ପାଖରେ ଏବଂ ତା ଷ୍ଟାଫ୍ ଯିଏ ଥିଲେ ସମସ୍ତଙ୍କୁ ବିଦା କରିଦେଲା ଏବଂ ତା ଷ୍ଟାଫ୍ ମାନଙ୍କୁ ବି ମୁଁ ପଠେଇଦେଲି। ମୁଁ କହିଲି ତମମାନେ ଟିକେ ଲେଟ୍ ହବ, ତମମାନେ ଯାଅ। ଏବଂ ସବୁ କଥା କହିଥିଲା। କହିଲା ପରେ ମୁଁ ତାକୁ କହିଲି ତୋ ଦେହ କାହିଁକି ଏମିତି ହେଲା, ତୁ କାହିଁକି ଖାଉନି, ତୁ କାହିଁକି ରେଷ୍ଟ ନେଉନୁ, କାହିଁକି କରୁଛୁ, କ'ଣ କରୁଛୁ, ତୁ ଏବେ ପ୍ରୋଗ୍ରାମ ବନ୍ଦ କରେ। ମୋତେ କହିଲା ସାର୍ ମୁଁ ପ୍ରୋଗ୍ରାମ ବନ୍ଦ କରିଦେବାକୁ ମୁଁ ଚାହୁଁଛି, ହେଲେ ମୁଁ ଯେଉଁ ଆଡ଼ଭାନ୍ସଟା ସବୁ ଆଣିଛନ୍ତି ପୁଣି ସେଇ ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ୍ କରିବେ, ମୋତେ ସେଇଟା ଡର। ଏବଂ ସୋସିଆଲ ମିଡ଼ିଆକୁ ସେ ବହୁତ ଡରୁଥିଲା। ମାନେ କେବଳ ସୋସିଆଲ ମିଡ଼ିଆକୁ ଡରି ଡରିକି ପ୍ରୋଗ୍ରାମ କରିବା ପାଇଁ ଯାଉଥିଲା। ସେ ମୋତେ ଏକ୍ଜାକ୍ଟଲି ଏଇ କଥା କହିଲା ସାର୍ ମୁଁ ଆଜି ଯିବିନି ପ୍ରୋଗ୍ରାମକୁ, ସବୁ କହିବେ ହ୍ୟୁମାନ ସାଗର ପଇସା ନେଇ ପ୍ରୋଗ୍ରାମକୁ ଆସୁନି, ପୁଣି ସୋସିଆଲ ମିଡ଼ିଆ ସାର୍ ଏଇ ଭୟଟା। ମୁଁ କହିଲି ଦେଖ ସେଠି ଚିନ୍ତା କରନା, ପ୍ରେସ୍ ମିଟ୍ ମୁଁ ଡାକିବି, ପ୍ରେସ୍ ମିଟ୍ ଡାକିବା, ଯେଉଁମାନେ ଆଡ଼ଭାନ୍ସ ଦେଇଛନ୍ତି ପ୍ରେସ୍ ମିଟ୍ କରିଦେବା, କହିବା ଯେ ମୋ ଦେହର ଅସୁସ୍ଥ ପାଇଁ ମୁଁ ପ୍ରୋଗ୍ରାମକୁ ଯାଇପାରୁନି, ମୋତେ ଟିକେ ରେଷ୍ଟ ଦରକାର, ମୁଁ ଆପଣଙ୍କ ପଇସା ଫେରାଇ ଦେବି ଏବଂ ତାପରେ ଆମେ କରିବା ନା। ହଁ ସାର୍, ଏବଂ ରିଲାକ୍ସ ହେଇଗଲା। ମୁଁ ତାକୁ ଆଉଁସି ଦେଲି, କାନ୍ଦୁଥିଲା, ଲୁହ ପୋଛି ଦେଲି, ତାକୁ ଜାକି ଦେଲି ମୁଁ ତାକୁ।